मनीष जीवन संचालन करे तांकर चिंता विचार और निष्पत्ति द्वारा। चिंताधारा हेउछि ସେହି ମାନସିକ ପ୍ରବାହ ଯାହା ମଣିଷକୁ ନିଜ ଜୀବନର ନିର୍ଦ୍ଦେଶନା କରେ। କିନ୍ତୁ ଯଦି ଏହି ଚିନ୍ତାଧାରା ଭୁଲ ମୂଲ୍ୟବୋଧ, ଭୟ, ଅଭିମାନ, ଅନ୍ୟାୟ ଓ ଅନଭିଜ୍ଞତାର ଫଳ ହୁଏ, ତେବେ ଏହି ଚିନ୍ତା ମଣିଷକୁ ଭୁଲ ଦିଗକୁ ଗଲା ପରି ନେଇଯାଏ। ଯେତେବେଳେ ମଣିଷ ନିଜ ମନ ଓ କାରଣ ବିଷୟରେ ଭଲରେ ବୁଝି ନାହାନ୍ତି, ସେମାନଙ୍କ ଚିନ୍ତା ଅସ୍ପଷ୍ଟ ଓ ଅସ୍ଥିର ହୁଏ। ଏହି ଅସ୍ଥିରତା ଭୁଲ ନିଷ୍ପତ୍ତିକୁ ଉତ୍ସାହିତ କରେ। ଭୟ ଓ ଆଶଙ୍କାର ପ୍ରଭାବ ଯେତେବେଳେ ମଣିଷ ଭୟ ଭିତରେ ବଞ୍ଚିବେ, ସେ ଭାବିଥାଏ ମୁଁ ବଞ୍ଚିବା ପାଇଁ ଯାହା କରିବି ତାହା ହିଁ ଠିକ୍। ଏହି ଭାବନା ବେଳେବେଳେ ତାଙ୍କୁ ଅନ୍ୟାୟ ମାର୍ଗ ବା ଆତ୍ମକେନ୍ଦ୍ରିତ ରାସ୍ତାରେ ନେଇଯାଏ। ଲୋଭ ଓ ଅତି ଆଶା, ଅତି କ୍ଷୁଦ୍ର ଲାଭ ପାଇଁ ମଣିଷ ଭବିଷ୍ୟତର ଅନୁଷ୍ଠାନକୁ ବିସ୍ତୃତ କରି ଅନୈତିକ ବା ଭୁଲ ପଥକୁ ବାଛେ। ସଂସ୍କାର ଓ ପରିବେଶର ଭୂମିକା। ମଣିଷ ଯେଉଁ ପରିବେଶରେ ଗଢ଼ି ଉଠେ, ସେଠି ପ୍ରଭାବିତ ହୋଇ ତାଙ୍କ ଚିନ୍ତାଧାରା ଗଠନ ହୁଏ। ଯଦି ସେ ପରିବେଶ ନକାରାତ୍ମକ ଥାଏ, ତେବେ ଚିନ୍ତା ମଧ୍ୟ ତାହାପରି ହୋଇଯାଏ। ଚିନ୍ତାକୁ ସଚେତନ ଭାବେ ନିୟନ୍ତ୍ରଣ କରିବା ମନ ଅପେକ୍ଷା କରେ ମାନ୍ୟତା, ଦୃଢ଼ ସୂତ୍ର ଓ ନିଜ ବୁଦ୍ଧିର ବ୍ୟବହାର। ସଠିକ୍ ପରିବେଶ ବିକାଶ କରିବା, ଭଲ ଲୋକଙ୍କ ସହ ଅନ୍ତର୍ଗତ ହେବା, ଉତ୍ତମ ପାଠ ପଢ଼ିବା, ସକାରାତ୍ମକ ଚିନ୍ତାକୁ ପୋଷଣ ଦେବା, ନିଜ ଭଳିଆ କାମ ଉପରେ ଆଶା କରିବା, ଅନ୍ୟଙ୍କ ସଫଳତା ଦେଖି ଅନ୍ୟ ରାସ୍ତା ନେବା ଠିକ୍ ନୁହେଁ। ନିଜ ପ୍ରୟାସ ଓ ଆତ୍ମବିଶ୍ୱାସ ହେଉଛି ଠିକ୍ ଦିଗ। ମଣିଷ ଚିନ୍ତାଧାରା ହେଉଛି ତାଙ୍କ ଜୀବନର ଚକ। ଯଦି ଏହି ଚିନ୍ତା ସଠିକ୍ ଓ ଧାର୍ମିକ ହୁଏ, ତେବେ ମଣିଷ ଶ୍ରେଷ୍ଠ ଦିଗକୁ ଯାଇପାରିବ। କିନ୍ତୁ ଯଦି ଚିନ୍ତା ଅନ୍ଧକାରରେ ବଢ଼ିଥାଏ, ତେବେ ସେ ନିଜ ଆତ୍ମାକୁ ହରାଇ ଦିଏ। ଏହି କାରଣରୁ ଆମକୁ ସଚେତନ ଓ ସାଧନଶୀଳ ହେବା ଦରକାର। ଚ୍ୟାନେଲଟି ଭଲ ଲାଗିଲେ ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।